सकाळ 9टाରେ ଯାଇ ପୁରୀରେ ପହଞ୍ଚିଗଲୁ। ତାପରେ ଜଣେ ଅଟୋବାଲା ଆମକୁ ନେଇଗଲେ ହୋଟେଲ ଦେଖିବା ପାଇଁ। ହୋଟେଲ ଖୋଜି ଖୋଜି 10:30 ଟାଇମ୍ ହେଇଗଲା। ତା ଲାଷ୍ଟରେ ଗୋଟେ ହୋଟେଲରେ 2 ଦିନ ପାଇଁ ରହିଲୁ। ହୋଟେଲରେ 2 ଦିନ ପାଇଁ ରହିବା ପାଇଁ ସିନା ଜାଗା ମିଳିଗଲା, 3 ଦିନ ବେଳକୁ କୁଆଡ଼େ ଯିବୁ କ'ଣ କରିବୁ କିଛି ଜାଣିପାରୁନଥିଲୁ। ଘର ଲୋକ ବହୁତ ଜୋରରେ ଆମ ଉପରେ ରାଗିଥିଲେ। ତାପରେ ସେଇ ହୋଟେଲରେ ଜଣେ ପୁରୀ ନନାଙ୍କ ସହ ଆମର ଦେଖା ହେଇଥିଲା। ସେ ଆମ ସବୁ କଥା ଶୁଣିକି ଆମ ପାଇଁ ଘର ବୁଝିଦେବେ ବୋଲି କହିଥିଲେ। ବାରମ୍ବାର କଲ୍ କଲା ପରେ ବି ନନା କଲ୍ ଉଠେଇ ନଥିଲେ। ତାପରେ ସେ ହୋଟେଲର ଯେଉଁ ପିଲାଙ୍କ ଫୋନ୍ରୁ ଆମେ ନନାଙ୍କ ପାଖକୁ କଲ୍ କରିଥିଲୁ। ସେ ନନା କହିଲେ କି ତାଙ୍କୁ କୁହ ସେ ସେଠି ବସିଥିବେ, ଆଉ ମୁଁ ଘଣ୍ଟେ ଭିତରେ ଯାଇ ପହଞ୍ଚୁଛି। ସେଠୁ ଆମେ ସକାଳୁ କିଛି ଖାଇବି ନଥିଲୁ। 2 ଜଣଙ୍କ ଯାଇକି ଆମେ 2 ଜଣଙ୍କ ଯାଇକି ଜଳଖିଆ ଦୋକାନରେ ଜଳଖିଆ ଖାଇଲୁ। ଜଳଖିଆ ଖାଇଲା ପରେ 25 ଟଙ୍କା ସେ ଜଳଖିଆ ବାଲାକୁ ଦେଲୁ। ଜଳଖିଆ ବାଲାକୁ ଦେଇ ସାରିଲା ପରେ ତାପରେ ଆମେ ସମୁଦ୍ର ବାଲି ଆଡ଼େ ଗଲୁ। ସମୁଦ୍ର ବାଲିରେ କିଛି ସମୟ ବସିଲୁ। ତାପରେ ଲେଟ୍ ହେଲାଠୁ ତାପରେ ସେ ହୋଟେଲରେ ସେ ପିଲାଙ୍କ କତିକି ମୁଁ କଲ୍ କଲି। କଲ୍ କଲା ପରେ ତାପରେ ସେ ନନାଙ୍କ କତିକି ସେ କଲ୍ କରିଥିଲେ। ସେ କହିଲେ ହଉ ତୁମେ ଆସ ହୋଟେଲ ପାଖକୁ, ଆଉ ମୁଁ ଯାଉଛି ତୁମ ପାଖକୁ। ଆଉ ତାପରେ ସେ ହୋଟେଲ ସମୁଦ୍ର ବାଲିରୁ ତାପରେ ହୋଟେଲକୁ ଆମେ ଚାଲି ଯାଇଥିଲୁ। ହୋଟେଲରେ ଚାଲି ଗଲା ପରେ କିଛି ସମୟ ବସିଲୁ। ବସିକା ତାପରେ ଫୋନ୍ କଲୁ, ସେ ନନା ତାପରେ ଆସିଲେନି। ହୋଟେଲରୁ ଆମେ ଅଟୋରେ ବସିକି ପୁରୀ ବସ୍ ଷ୍ଟପ୍କୁ ପଳେଇଲୁ। ବସ୍ ଷ୍ଟପ୍ରେ ଠିଆ ହେଇକି କୁଆଡ଼େ ଯିବୁ କ'ଣ କରିବୁ କିଛି ଜାଣିପାରୁନଥିଲୁ। କଟକକୁ ଗୋଟେ ବସ୍ ଥିଲା, ସେ ବସ୍ରେ ବସିକି ଆମେ କଟକ ପଳେଇଲୁ। ତାପରେ ଆମେ କୁଆଡ଼େ ଗଲୁ କ'ଣ କଲୁ ଆଉ କେଉଁଠି ରହିଲୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ବି ଜାଣିବାକୁ ଚାହୁଁଛୁ ଆମ ଭିଡ଼ିଓ କେଉଁ ଜାଗାରେ ପହଞ୍ଚୁଛି। ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ।